हेलो फ्रेंड्स, गुड इवनिंग। आपने केमती अच्छा आशा करें समस्ते बहुत भल थे, बहुत खुशी थे। 10-12 दिन पर मुझे ब्लॉग कर बहुत देह खराब हो जाता मझे तंटी बहुत काटुला। तो फ्रेंड्स एवं सन्ध्यालानी आस लैपटॉप काम कर बापा अच्छा घर काम सब काम है ना मुझे ब्लॉग करी पाँ टाइम दे पानी तो जान कहे ब्लॉग हेरा कर ना जी ब्लॉग अच्छे पकई पकई नियोतापुर देखिया देह भल ना सब काम करोड़े तो देह बिल्कुल भी भल लगे सतरे कौच आज समान 12-13 दिन पर आज ब्लॉग कर संध्या टाइम तो जान कहते मोर टे स्ट्रेस बढ़ी जा तो मुझे जाऊँगी एक्सरसाइज कर संध्या टाइम है तो भाविली एवं काम रू टे फ्री नौ जाइ मुझे ड्रेस चेंज करी बालकनी जा एक्सरसाइज करी आ जान फोन करते कहीं सान दिवर एवं पूर्ण को आस्था ऑफिस काम रे केबे केबे तो एबे आज है आसी गोटे दी दिन रही तो एबे सकल आसिले हेरी पूर्ण ऑफिस को किंतु एबे दी भाई आसला मिसिक आसबे तो देखिया कौन कर एसीडिटी भी बहुत हो खाइबे एसीडिटी हूँ देह भल लगे फ्रेंड्स एमते हाई पर हाई होसीडिटी हूँ मतलब निद हो कालीठू जान देह गरम अच्छी मुंडे काली जान केवड़ू तेल लगे नी तो कालीठ तेल लगे काली हेयर वाश करी काली भावी टी ड्रेस चेंज करे एक्सरसाइज करे अधिक ना देह भल लगे टी एक्सरसाइज कले ना ये सब जिन जो काटूची ना ये तंटी हेरा टे भल लगे बोलिए एक्सरसाइज करा दिवर आसी आ संध्या बेलू बापा को चा देदेली चाय पी कर बाहरी बस चाहिए सब वाले खाइले बस शोचंती तो ये आम जा एक्सरसाइज करापर कौन बन भी देखिया फ्रेंड्स एक्सरसाइज कली आर मत जान कहले बाहरी पड़ून ऑफिस रू तो बापू सकालू आसलानी अबेरू सकालू ऑफिस को डायरेक्ट आसले तो पूरा ठकी जाइए कहीं सकाल 6-7 बाहरी एवं आसिक 8-9 हम आसला तो मुझे एक्सरसाइज टी कली 10 मिनिट एक्सरसाइज कली आ फटाफट आसिक बसईदे भात डाली आगे आलु चकटा कर पापड़ भाजदेवी आए गोटे मशरूम पकड़ी मशरूम तरकारी करी आ रोटी करी तो मशरूम जान आनी तो फ्रेश थी तो मशरूम काट रखी एट मसल किसी नहीं फ्रेंड्स पियाज टमाटो अदा रसुण जीरा आउ टे काजू काजू टी बाटी दूसरी काजू बाटिले ना टेस्ट बहुत भल आस तो काजू टी बाटी आउ डाली सीटी मारे रखी एवं मुझे तरकारी बसई एपटे भात बसई आज मसला भाजला पर छतु पकड़ फ्रेंड्स छतु आज कलर मस्त आसी मसला ना मसला और छतु एकदम परफेक्ट भाजी आई खाली टिके गरम पा दे भल लगे एपट साइड ना फ्रेंड्स मोर भात बसई भात गाल दे बापा राग लगुच छतु तरकारी राग लगुच मुझे मरच पकई काजू टिके बाटी भल लगे ना
ନାତି ହେରା ହଉ ତମେ କେତେ ବି ରାଗ ହେଲେ ରାଗ ଲାଗୁନି ଆଗା ତମେ ଦୁଇ ଭାଇ ଆସିଲେଣି ବାପୁ ବସିଛ ମୁଁ ଏଠି ଭାତ ଡାଲି ଆଉ ଆଳୁ ଚକୁଟା ମାନେ ଆଳୁ ଭର୍ତ୍ତା ଆଉ ଛତୁ ତରକାରୀ ହେଇଯାଇଥିଲା ଆଉ ବାପା ଆସିଲେ ହେଲି ଖାଇବା ମାଗିଲି ତୋ ବାପାଙ୍କ ପାଇଁ ହିଁ ରୁଟି ସେକୁଥିଲି ତୋ ବାପାକୁ ବି ଖାଇବାକୁ ଦେଇଦେଲି ଆଉ ବାପାକୁ ପାପଡ଼ ଦେଲି କାହିଁକିନା ପାପଡ଼ କହିଲେ ମୋତେ ପାପଡ଼ ଖାଇଲେ ଖାସ ହେଉଛି ପାପଡ଼ ଖାଉନାହାନ୍ତି ତୋ ପାପଡ଼ ପାପଡ଼ ମନା କଲେ ଆଉ ମୁଁ ଏଠି ପାପଡ଼ ଲାଷ୍ଟକୁ ସେକି ଦେଉଛି ଆଉ ତାଙ୍କେ ଦୁଇ ଭାଇ ବି ପଳେଇ ଆସିଲେ ମୁଁ ରୋଷେଇ କଲା ଭିତରେ ଆଉ ଆସିକି ସେପଟେ ବସିଛନ୍ତି ଦୁଇ ଭାଇ ଯାକ ତୋ ବାପା ଖାଇସାରିଲା ପରେ ତାଙ୍କେ ବି ଖାଇ ପକେଇବେ ଆଉ ଏଠି ଫ୍ରେଣ୍ଡସ୍ ଦୁଇ ଭାଇ ଯୋଉ ଖାଇବାକୁ ଦେଇଦେଲି ଖାଇବାକୁ ଦେଲି ତାପରେ ମୁଁ ବି ଖାଇ ପକେଇଲି ଆଉ ବହୁତ ଲେଟ୍ ହେଲାଣି କାହିଁକିନା ଆକ୍ଚୁଆଲି ଦୁଇ ଭାଇ କେତେ ଦିନ ଥର୍ଟି ମିଶୁଛନ୍ତି ନା ଆସିଲା ପରେ କଥାବାର୍ତ୍ତା ହେଉଛନ୍ତି ଟିଭି ଦେଖୁଛନ୍ତି ଆଉ ବାପା ତ ଖାଇସାରିଲା ପରେ ତାଙ୍କର କାମ ହେଉଛି ତାଙ୍କେ ଶୋଇପଡ଼ିବେ ତ ଆଉ ମୁଁ ତାପରେ ମୁଁ ବ୍ଲଗ୍ କରିନଥିଲି ବାପାକୁ ଟିକେ ହଳଦୀ ଲଗାଇଦେଲି ତାପରେ ତେଲ ଟିକେ ଲଗାଇଲି ଆଉ ତାଙ୍କର ରାତିରେ ଯେଉଁ ରୁଟିନ୍ ଥାଉଛି ସେ ଜିନିଷ କଲି ଖାଇସାରିଲା ପରେ ମେଡ଼ିସିନ୍ ଏରା ସବୁ ଦେଲା ପରେ ତାଙ୍କର କବାଟ ବନ୍ଦ କରିଦେଲି ତାପରେ ମୁଁ ଆଣିକିରି ଖାଇଲି ତାଙ୍କେ ଦୁଇ ଭାଇ ବସିକିରି ହଲ୍ରେ ଟିଭି ଦେଖୁଛନ୍ତି ଆଉ ମୁଁ ଖାଇ ପକେଇଲି ଏବେ ମୁଁ କିଚେନ୍ ଏରାର ପୁରା ମାନେ ପୁରା କିଚେନ୍ଟାକୁ ଏବେ କ୍ଲିନ୍ କରିଦେଉଛି କିଚେନ୍ କ୍ଲିନ୍ କରିସାରିଲା ପରେ ଏବେ ଡ୍ରାଇ ବାଲ୍କିନ୍ ଦେଇ ଖରାଦିନଟା ତ ଡ୍ରାଇ ବାଲ୍କିନ୍ ଦେଇ ବାସନ ଏରା ରଖିଥାଉଛି ସେ ବାସନ ଯାହା ଡ୍ରାଇ ବାଲ୍କିନ୍ରେ ଧୋଉଛି ଶୀତ ଦିନଟା ଫେବୃଆରୀ ମାସଟା ଯାକ ମୁଁ ଏପଟେ ବାସନ ଧୋଇବାର କାହିଁକିନା ମଛା ମାଛି ଆସିବାର ଆଉ ଏବେ ଏତେ ଖରା ହେଉଛି ପୁନଃରେ ଯେ କହିବାକୁ ନାହିଁ ସେଥିପାଇଁ ମୁଁ ଡ୍ରାଇ ବାଲ୍କିନ୍ ଦେଇ ସବୁ ଯାହା ରଖିଦେଉଛି ଆଉ ଡ୍ରାଇ ବାଲ୍କିନ୍ରେ ଧୋଇଲେ ଏ ଘରର କିଚେନ୍ ସାଇଡ଼୍ଟା ଟିକେ ସାଫ୍ ରହୁଛି ସେଥିପାଇଁ ମୁଁ ଏବେ ସେପଟା ଧୋଇଦେଉଛି କିଚେନ୍ଟା ନା ଫ୍ରେଣ୍ଡସ୍ କ'ଣ ହେଉଛି ମୁଁ ଟିକେ ଆପଣଙ୍କୁ ଜଣାଏ କିଚେନ୍ ଟିକେ ବଡ଼ ଥିବ ବୋଇଲେ ଭଲ ଲାଗୁଛି କିନ୍ତୁ କିଚେନ୍ରେ ମାନେ କିଚେନ୍ ପୋଛିବାରେ ବହୁତ ଟାଇମ୍ ଯାଉଛି ତ ମୁଁ କିଚେନ୍ଟା ମୋର ପୋଛିଲା ଆଗା 30-40 ମିନିଟ୍ ଲାଗିଯାଉଛି ତ ମୁଁ କିଚେନ୍ ପୋଛାପୋଛି କରିଦେଉଛି ତାପରେ ଡ୍ରାଇ ବାଲ୍କିନି ଯାଇକି ସବୁ ବାସନ ଯାହା ପକେଇଥାଉଛି ସେଠି ବାସନ ଯାହା ସବୁ ଯାହା ଧୋଇଦେଉଛି ତ ରାତିର ଯଦି ରୁଟିନ୍ ସବୁ ଯାହା ମୁଁ କରିଦେଇଥିବି ମାନେ ରାତିରେ କିଚେନ୍ ଆଉ ବାସନଟା ଘଷି ଦେଇଥିବି ହେଲେ ମୋତେ ସକାଳୁ ଉଠିଲେ ବହୁତ ଖୁସି ଲାଗୁଛି କିଚେନ୍ରୁ ଉଠିକି ଆସିକି ମାନେ ସବୁ କାମ କରିବାକୁ ଆଉ ମୋତେ ରାତିର କାମ ଯଦି ରହିଯାଇଥିବ ନା ସକାଳୁ ମୋତେ ବହୁତ ଜ୍ୟାଦା ବିରକ୍ତ ଲାଗୁଛି ଆଉ ଏଠି ଫ୍ରେଣ୍ଡସ୍ ମୁଁ ଡ୍ରାଇ ବାଲ୍କିନ୍ରେ କିଚେନ୍ରେ ପୋଛିଦେଲି ତାପରେ ଆସିଲି ଏଠି ଏଠି ଆଉ ବାସନ ଯାହା ମୁଁ ଲଗାଇଦେଲି ଆଉ ମୁଁ ଯେବେ ବି ଫ୍ରେଣ୍ଡସ୍ ଏଠି ଆପଣଙ୍କୁ କହିବାକୁ ଚାହୁଁଛି ମୁଁ ବାସନ ଯେବେ ବି ଘଷୁଛି ତାରକ ମେହେତାର ଓଲଟା ଚଷମା ମୋବାଇଲ୍ରେ ରଖିଦେଉଛି କାହିଁକିନା ଜାନ୍ ଗୋଟେ ଷ୍ଟାଣ୍ଡ କିଣିଦେଇଛନ୍ତି ମୋବାଇଲ୍ ଷ୍ଟାଣ୍ଡ ତ ମୁଁ ଡ୍ରାଇ ବାଲ୍କିନ୍ରେ ରଖିଦେଉଛି ଆଉ ମୁଁ ସେଠି ଦେଖି ଦେଖି ହିଁ ମୁଁ ବାସନ ଘଷୁଛି କାହିଁକିନା ବାସନ ବି ବହୁତ ସାରା ବାସନ ପଡ଼ିଥାଉଛି ତ ମୁଁ ସେ ମୋବାଇଲ୍ରେ ଦେଖିଥାଉଛି ତାରକ ମେହେତା ଦେଖିଥାଉଛି ନହେଲେ କେବେ କେବେ କ'ଣ ହେଉଛି ମୋର ମୁଁ ଯେବେ ଯେଉଁଦିନ ବ୍ଲଗ୍ ହେରିକା ଅପଲୋଡ଼୍ କରିଥିବି ଦେଖୁଛି କ'ଣ ମିଷ୍ଟେକ୍ ଅଛି କ'ଣ ନାହିଁ କେମିତି ତ ଏବେ ମୁଁ ଜାଣିଛି ବ୍ଲଗ୍ ହେରା ଏତେ ଭଲ ଆଣିପାରୁନି କାହିଁକିନା ଯେଉଁ କହୁନାହାନ୍ତି ବାପା ଗୋଟେ ଏଜ୍ ଲୋକ ଘରେ ଅଛନ୍ତି ହେଲେ ତ ତାଙ୍କର ସବୁ କାମ କରିବା ଚକ୍କରରେ ମୋତେ ଏବେ କିଛି ବି ମାନେ କିଛି ବି କରିବାକୁ ଇଚ୍ଛା ହେଉନି କ'ଣ କହିବି ସେଥିରେ ସକାଳୁ ଉଠିଲା ପରେ ପୁଣି କାମ ଶୋଇପଡ଼ି ତାପରେ ଆଉଥରେ ପୁଣି ଏଠି ଆପଣଙ୍କୁ କହିବାକୁ ଚାହୁଁଛି ସକାଳୁ ଉଠିବି ତ ଦୁଇ ଭାଇ ଯିବା ପାଇଁ ମୋତେ ଆଉଥରେ ସକାଳୁ ଜଲ୍ଦି ଟିକେ ଉଠିବାକୁ ପଡ଼ୁଛି 6ଟା ବେଳକୁ ତ ଉଠିବାକୁ ପଡ଼ୁଛି କାହିଁକିନା ସାନ ଦେହ ସବୁବେଳେ ଜଲ୍ଦି ଅଫିସ୍ ଯାଉଛନ୍ତି ତ ତାଙ୍କ ପାଇଁ ଟିଫିନ୍ ଆଉଥରେ ତାଙ୍କେ ଟିକେ ଖାଇକି କ'ଣ ଯିବେ ତ ଗୋଟେ ସାଥିରେ ରୋଷେଇ କରିଦେଉଛି ତାପରେ ତାଙ୍କେ ଗଲା ପରେ ବଡ଼ ଭାଇ ଯାଉଛନ୍ତି ଆଉ ତାଙ୍କେ ଜଲ୍ଦି ପଳାଉଛନ୍ତି 8ଟା ଅଧେ ବେଳକୁ ପଳାଉଛନ୍ତି ଫିର୍ ଯାଆନ୍ ଆଉଥରେ 9ଟା ଅଧେ 10ଟାକୁ ଯିବେ ତାଙ୍କର ଟିକେ ଲେଟ୍ ଥାଉଛି ବାହାର ଦେଶର କମ୍ପାନୀ ତ ଟିକେ ଲେଟ୍ ଯାଉଛନ୍ତି ଯାନ୍ ତ ଏମିତି ଥାଉଛି ମୋର ପୁରା ରୁଟିନ୍ଟା କି ମୁଁ ଡେଲି ବ୍ଲଗ୍ କରୁଛି ଡେଲି ବ୍ଲଗ୍ କରିପାରୁନି ଯେଉଁଦିନ ମୋତେ ଟିକେ ଟାଇମ୍ ମିଳିବ ଫ୍ରି ମିଳିବ ସେଦିନ ହିଁ ମୁଁ ଚେଷ୍ଟା କରୁଛି ତ ସବୁବେଳେ ବ୍ଲଗ୍ କରିହେଉ କିନ୍ତୁ କରିପାରୁନି ସବୁ ଯେଉଁ କହୁନାହାନ୍ତି ସବୁ କାମରେ ଏତେ ବିଜି ହେଇଯାଉଛି କି ଟାଇମ୍ ଆଉ ମିଳୁନି ବାପାର ମୁଁ ଖାଇ ଆମେ ଖାଇରେ କଷ୍ଟଟିଆ ଧୋଇଲାରୁ ବାପାର ପୁରା ଗୋଟେ ନିଦ ଭାଙ୍ଗିଯାଉଛି ତଣ୍ଟି କୁଳେଇଛୁ ଏବେ ନା ଫ୍ରେଣ୍ଡସ୍ କଣ୍ଟିନ୍ୟୁ ବାପା ଆସିଲାରୁ ତଳକୁ ପାଦ ହେଲେ ଦେଇନି ମାନେ ତଳୁ ମାନେ ଏମିତି ବୁଲିବାକୁ ଯାଇନି ଶନିଆ ରବିବାର ଯଦି କିଛି ପନିପରିବା ଆଣିବାକୁ ଯାଇଥିବି ହେଲେ ଠିକ୍ ଅଛି ଯାଇଛି ନହେଲେ ତାପରେ ଆଉ କୁଆଡ଼େ ଯାଇନି ଫ୍ରେଣ୍ଡସ୍ ତ
हाँ कबाट देकरी एसी चालू करी बचती कहीं ना एसी मो देहरे जाऊनि मुला गाड़ी कर जान गुना एसी बोलिकी टी एसी हवा जदि मत लगला तंटी काटू मत एसी सुट करनी ताकि अफिस बस बस थाउना मुझे गाड़ी करी कबाट दे एसी चालू कर एक सेकंड चाल से और आई जाऊ छे इंडिया हो उतरा गोटे थरो रिस्टार्ट करनो इसी गोटे थरो रिस्टार्ट कर साले तो बस फ्रेंड्स जान रो मोड़ टिके राग जाऊ छु काने दिन जा मु काम कर थौ छी थके जाय थौ छी इंडिया तो बस ये थी आज ब्लॉग आशा कर आज ब्लॉग रे भी आपन भल लगे रहू छी पुनी मिस छी काल गोटे नुवा ब्लॉग संगे तब तक ले बाय गुड नाइट एंड लार्स अप्लाई।